ବିଷୟରେ ଦେଖିବା, ଆମେ ଖାଦ୍ୟ କାହିଁକି ଖାଉଛେ, ଉଦ୍ଭିଦ ମଧ୍ୟ ଖାଦ୍ୟ ଖାଉଛେ, ପ୍ରାଣୀ ମଧ୍ୟ ଖାଦ୍ୟ ହେଉଛେ, କାହିଁକି ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ଉପକାର ହେଉଛି, ଯଦି ନ ଖାଇବା ତାହେଲେ କ'ଣ ଉପକାର ହେବ, ସେଇ ବିଷୟରେ ପ୍ରଥମେ ଜାଣିବା ଆବଶ୍ୟକ। ଆମେ କେଉଁଭଳି ଖାଦ୍ୟ ଖାଇବା ଦରକାର, ଆମ ଶରୀର ପାଇଁ କେଉଁଭଳି ଖାଦ୍ୟ ଆବଶ୍ୟକ ହେଉଛି, ସେଇ ପ୍ରଥମେ ତ ଚିନ୍ତା କରିବା ଦରକାର। ଚିନ୍ତା କରିବା ଦରକାର, ଆମର ଏଇ ସୁନ୍ଦର ଶରୀର ଅଛି, ଏ ସୁନ୍ଦର ଶରୀର ସୁରକ୍ଷିତ ପାଇଁ ଆମେ ସବୁବେଳେ ସତେଜ ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା ନାହିଁ, ବାସି ଖାଦ୍ୟରେ କୌଣସି ଭିଟାମିନ ନାହିଁ। ଯଦି ସତେଜ ଖାଦ୍ୟ ଖାଇବା ଆଉ ଯେତକ ଆବଶ୍ୟକ ଦରକାର ସେତିକି ଖାଇବା, ତାହେଲେ ଆମକୁ କୌଣସି ପ୍ରକାର ଦୁର୍ବଳତା ଅନୁଭବ ହେବ ନାହିଁ। ତେଣୁ ଦେହକୁ ସୁସ୍ଥ ସବଳ ରଖିବା ପାଇଁ କ'ଣ ଦରକାର, ନା ଖାଦ୍ୟ ଆବଶ୍ୟକ, ଏହି ଅବସର ବୃଦ୍ଧି ବିକାଶ ହେବା ଦରକାର, ନା ଖାଦ୍ୟ ଆବଶ୍ୟକ, ଆବଶ୍ୟକ ପରିମାଣରେ ଖାଦ୍ୟ ଖାଇବା ହେଲା, ଉପଯୁକ୍ତ ପରିମାଣରେ ଖାଦ୍ୟ ଖାଇବା। ଆମେ ଯଦି ଲେଖୁଛେ, ପଢ଼ୁଛେ, ନାଚୁଛେ, ଖେଳୁଛେ, ଏମିତି ସବୁଜା ପାଇଁ ଆମକୁ ଶକ୍ତି ଦରକାର ହେଉଛି, ଏ ଶକ୍ତି ଆସିବ ନା ଖାଦ୍ୟକୁ ଆମେ ଖାଇଲେ କାମ କରିପାରିବା, ଆମକୁ ଖାଇବା ଦିଆଯିବନି, ଆଜି କାମ ନ କରିପାରିବା ପାରିବା ନାହିଁ, ଖାଦ୍ୟ ନିହାତି ଭାବେ ଉପଯୁକ୍ତ ପରିମାଣରେ ଖାଦ୍ୟର କାର୍ଯ୍ୟକୁ ତିନି ଭାଗରେ କରାଯାଇଛି, ଶକ୍ତି ପ୍ରଦାନକାରୀ, ଶରୀର ଗଠନକାରୀ, ସୁରକ୍ଷା। ଆମେ ଖାଦ୍ୟ ଖାଦ୍ୟ ସୁରକ୍ଷା ଆମେ ଯେଉଁଭଳି ଯଦି ସତେଜ ଖାଦ୍ୟ ଖାଇବା ତାହେଲେ କୌଣସି ଜୀବାଣୁ ଆମ ଶରୀରକୁ ପ୍ରବେଶ କରିପାରିବେ କି ଆମକୁ କୌଣସି ରୋଗ ହେବ ନାହିଁ, ରୋଗ ବଶତଃ ଆମେ ବଢ଼ିବ, ବଢ଼ିଲା ପରେ ରୋଗ ହେବାର ସମ୍ଭାବନା ଆମ ଶରୀରର ଶକ୍ତି ଆପଣ କରିବା ଶ୍ୱେତସାର ସ୍ନେହସାର ଖାଦ୍ୟ ଖାଇବା, ଆମ ଶରୀର ବୃଦ୍ଧି ବିକାଶ ପାଇଁ ପୁଷ୍ଟିସାର ସ୍ନେହସାରଯୁକ୍ତ ଖାଦ୍ୟ, କ'ଣ କେଉଁ କେଉଁ ଖାଦ୍ୟ ହେଉଛି ସ୍ନେହସାର, କେଉଁ କେଉଁ ଖାଦ୍ୟ ହେଉଛି ପୁଷ୍ଟିସାର, କେଉଁ କେଉଁ ଖାଦ୍ୟ ହେଉଛି ଶ୍ୱେତସାର ସେଟା କରିବା। ଖାଦ୍ୟର ଛଅ ଉପାଦାନ ଅଛି, ଆମେ କ'ଣ କରିବା ଆସିପାରିବା ନାହିଁ, ଅସନ୍ଧ ରଖିବା ନାହିଁ, ଘାଟି
ସ୍ତ୍ରୀ ପକାଇ ରଖିବା, ଖାଦ୍ୟର ସୁରକ୍ଷା ନେବା, ରୋଷେଇ ସରିଲା ପରେ ଆମେ ଖାଇବା, ତାହେଲେ ଆମର କୌଣସି ଅସୁବିଧା ହେବ ନାହିଁ। ଏ ସ୍ତ୍ରୀ ବିଷୟରେ ଆମେ ଖାଦ୍ୟ ବିଷୟରେ ଜାଣିଲେ ଆଗକୁ ଆହୁରି ବହୁତ କିଛି ଆମେ ଜାଣିପାରିବା।